ଆଜି ସନ୍ଧ୍ୟା ବେଳକୁ ମାର୍କେଟ ଯାଇଥିଲି, ଆସିଲା ବେଳକୁ ଚିକେନ ଟିକେ ନେଇକି ଆସିଥିଲି। ଆଉ ବୋଉ ତ ରୋଷେଇ ସବୁ ସାରି ଦେଇଥିଲା। ଭାବିଲି ଚିକେନ କଷାଟା ଆଜି ମୁଁ ବନେଇବି। ତାପରେ ଆଉ ଡେରି ନ କରି ଲାଗି ପଡ଼ିଲି କାମରେ। ଆଗ ପିଆଜ କାଟି ରଖିନେଲି, ତାପରେ ଟମାଟୋକୁ ମଧ୍ୟ କାଟି ରଖିନେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାରରେ ଅଦା ରସୁଣ ଗୋଟା ମସଲାକୁ ପକେଇ ବାଟି ନେଲି। ତାପରେ ଚୁଲିକି ଲଗେଇ କଡେଇକୁ ବସେଇଦେଲି। ତାପରେ ସେଥିରେ ତେଲ ଟିକେ ଦେଇ ପିଆଜ ତେଜପତ୍ରକୁ ଭାଜି ନେଲି। ତାପରେ ବାଟି ରଖିଥିବା ବେସରକୁ ପକେଇ ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡକୁ ପକେଇ ଭଲସେ କଷିଦେଲି। ଟିକେ କଷି ହୋଇସାରିବା ପରେ ଟମାଟୋକୁ ମଧ୍ୟ ସେଥିରେ ପକେଇକି ଭଲସେ ମିଶେଇ ଦେଲି। ମିଶେଇ ସାରିବା ପରେ ଏବେ ଚିକେନକୁ ଭଲ ଭାବରେ ଧୋଇଦେଲି। ପରେ କଷି ରଖିଥିବା ବେସରରେ ସବୁ ଚିକେନକୁ ପକେଇଦେଲି। ତାପରେ ଦିଟା ଆଳୁକୁ ଆଗରୁ କାଟି ନେଇଥିଲି। ସ୍ୱାଦ ଅନୁସାରେ ଲୁଣକୁ ପକେଇ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିବା ପରେ କଡେଇରେ ଢାଙ୍କୁଣୀକୁ ଘୋଡେଇ ଭଲସେ କଷିବା ପାଇଁ ଛାଡିଦେଲି। କିଛି ସମୟ ଅପେକ୍ଷା କରିବା ପରେ ଏବେ ଚିକେନ କଷା ଆମର ରେଡି ହୋଇଗଲା। ଦେଖିବାକୁ ତ ବହୁତ ବଢିଆ ଦେଖାଯାଉଥିଲା। ଏବେ ଆଗ ପ୍ଲେଟକୁ ବାହାର କରି ବୋଉକୁ ଆଗ ନେଇକି ଦେବି ଟେଷ୍ଟ କରିବା ପାଇଁ। ରେଡି କରି ନେଇ ବୋଉକୁ ଦେଲି ଆଗ ଟେଷ୍ଟ କରିବାକୁ। ବୋଉ ଖାଇକି କହିଲା ବହୁତ ଭଲ ହୋଇଛି ବୋଲି। ତାପରେ ମୁଁ ମଧ୍ୟ ଟେଷ୍ଟ କଲି। ମୁଁ ମଧ୍ୟ ଭାବିନଥିଲି ଏତେ ଟେଷ୍ଟି ଚିକେନ କଷାଟା ବନେଇ ପାରିବି ବୋଲି। ଆଉ ଏମିତି ଅଳ୍ପ ଟିକେ ଟିକେ ରୋଷେଇ କରିକି ମୁଁ ମଧ୍ୟ କିଛି ରୋଷେଇ ଶିଖି ସାରିଲିଣି।